कार्तिक पुराण द्वादश अध्याय। सुत उवाच शुण सकल मुनिगण द्वारकापुरे नारायण कहन्ति सत्यभामा आगे जे इतिहास सत्य जुगे ब्रह्मा सनातन संवाद तीर्थकु कहन्ति नारद शुण राजन मन तोषे हर भुवन कपिलासे सकल रुद्रगण मिली प्रभुଙ୍କୁ कले निउछाली गजबदन गणेश्वर सन्मुखे जोड़िबे निकर ईश्वर मुख चाहि भणी बोलन्ति शुण शूलपाणि दैत्यर रणे जेते रीति आगे देखिले पशुपति पड़िला वीरभद्र रणे आंभ समान एक जणे तार संगते वीर जेते संख्या नहिले मले केते से चिंता नाही तुम्भ मने तांडव नृत्य अवधाने ए तुम्भ केउ प्रभुपण आपणा हानि न प्रमाण एही प्रकारे कले कार्य काहाकु पूजिब लाज ए तुम्भ शत्रु जलंधर जणे मिलिला सुर नर जगतनाथ चक्रपाणि ताहांकु नेई रणे जिणी रखिला नेई निज पुरे ए बड़ कर्म त्रिलोकरे एबे आंभर शत्रुपुरे ए बड़ कर्म त्रिलोकरे एबे आंभर शत्रुपणे युद्ध करन्ति अकारणे तुम्भे ताहाकु न जिणिले संसार न रहिब भले एथकु हुओ सावधान देवंक दुख मने घेन हेमंत गणेश वचने से विश्वनाथ अवधाने बोलन्ति शुण सर्वगणे आज देखिब तुम्भे रणे मारिबि दुर्वृत्त दयित से जलंधर सिंधु सुत तार निधन जेबे नाही मोर सदने कार्य नाही हेमंत बलि देव काशी कपिलासुत पृष्ठे बसी युद्धकु होइले बाहार ज्योति विराजे दिनकर पंचवदन त्रिलोचन जेन्हे प्रचंड हुतासन जटा मुकुट सप्त फेणी ललाट शिखे निशामणि कर्णे कुंडल कंठे हार सुवर्ण सूत्रे नरशिर जे जन शिव आश्रय करी ता शिर हर हृदय धरी भूत भुजंग गण साजे दश आयुध दश भुजे कांडक दंड चक्र जाति त्रिशूल पिनाक सकति खड़ग परशु मुद्गर प्रचंड ज्योति परखर धवल तनु ज्योतिराजे श्वेत वृक्ष उपरे बीजे शिव गमन्ते अंतरिक्ष बाजे डम्बरु नवलक्ष ता देखी रुद्रगण धाई प्रलय अग्नि प्राय होई सिंगाऊ पांग शंख ध्वनि शबदे पुरिला मेदिनी शुणिय सुर बल कंपे शबद सिंह प्राय झांपे वन पशुंक प्राय होई दैत्यकु बुद्धि न दिशई मंत्री बिहले चिंता कूले भाबुथिला जे दैत्य बळे हेमंत बळे शिव गणे प्रवेश हेले रणस्थळे शिवंकु देखी जलंधर भये कंपई थरहर कार्तिक व्रती देखी पाप जेन्हे हुई हृत कंप तेन्हे असुर भय करी पुणी क्षत्रिय ऋण धरी रथ आरोही धातिकारे
ଧନୁ ନାରାଚ ଧରି କରେ ଯୁଦ୍ଧେ ହୋଇଲା ଅଗୁସାର ସାରଥି ସିଂହିକାକୁ ମର ତା ଦେଖି ଦୈତ୍ୟ ବଳ ପଛେ ଲାଗିଲା ସିନ୍ଧୁପତି କାନ୍ଥେ ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଁଲେ ଦିଗ ପୁରୀ ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ ଧନୁ ଆକର୍ଷି ଶରବିନ୍ଧି ଆବରି ଏକେ ଏକେ ବାଦି ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାହା ତୁଲେ ଯୁଦ୍ଧ କଲା ତାହା କହିବା ଏକେ ଏକେ ଶମ୍ଭୁଆ ବରି ତ୍ରିଅମ୍ବିକେ ଯୁଦ୍ଧ କରନ୍ତି ଅନ୍ତର୍ଯ୍ୟାମୀ ସରସବଦ ସପ୍ତଦୀପ ଚମକି ହେଲା ଟଳମଳ ସ୍ୱର୍ଗେ କମ୍ପନ୍ତି ଦିଗପାଳ ନିଶମ୍ଭୁ ତୁଲେ ଗଣପତି ବାଣ ବିନ୍ଧନ୍ତି ପ୍ରତି ପ୍ରତି କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗଚର ବାଣ ବିନ୍ଧୁଛି କୋଟି କୋଟି ବତାସେ ଜେହ୍ନେ ଜଳ ବୃଷ୍ଟି କାଳ ନ ଭୂମି ମହାକାଳ ଭୀମକ ତୁଲେ ବାସକଳ ଏ ଚାରି କ୍ଷତ୍ରି ମଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ରଣ ମଧ୍ୟେ ହେତି ପ୍ରହେତି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି ଏମନ୍ତ ଏକ ଏକ ରଣ ନିର୍ଘାତ ପ୍ରାୟ ଶୁଭେ ବାଣ ଯୁଦ୍ଧ କରନ୍ତି ଅହନିଶି ଉଭୟ ଥାଟ ମିଶାମିଶି ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ର କୁଠାର ତୀକ୍ଷ୍ଣ ବାଣେ ଶସ୍ତ୍ର ବିଘାତେ ଶିର ଛିଡ଼ି କିଂଶୁକ ପୁଷ୍ପ ପ୍ରାୟ ଝଡ଼ି କବନ୍ଧ କୋଟି କୋଟି ନାଚେ ମଡ଼ା ପଡ଼ନ୍ତି ଅତି ଘଞ୍ଚେ ରଥେ ମାତଙ୍ଗ ଖର ବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି ଧରଣୀ ଦିଶେ ରଙ୍ଗବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ ରଣେ ଈଶ୍ୱର କୋପ ମୂର୍ତ୍ତି ଯୁଗାନ୍ତ କାଳେ ଜେହ୍ନେ ଜ୍ୟୋତି ସେହି ସ୍ୱରୂପେ ତ୍ରିପୁରାରୀ ରଣେ ଅସୁର ବଳ ମାରି ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଶତ ବିରଥୀ ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର ଶେଷୁକ ଶୂଳ ପିଟି ଉମାକାନ୍ତ ଖଡ୍ଗେର ମାକୁ କଲେ ହତ ବଳକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି ତା ସଙ୍ଗେ 10 ଲକ୍ଷ ରଥୀ ବୃଷଭ ପକାଇଲା ମନ୍ଥି ଅୟୁତେ ଅଶୋକୋଟି ମତା ପଦାତି ନ କଲା ଗଣିତା ଭସ୍ମର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇ ଦେଲା ଅନ୍ତରାଳେ ସିଂହ ପାତିଲା ନେଇ ତଳେ ପଡ଼ି ଅସୁର ହୃଦ ଫୁଟି ପୁଣି ବୃଷଭ ମୁଖେ ଛାଟି ପକାଇ ଦେଲା ଅତି ବେଗେ ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ ତା ଦେଖି ଜଳନ୍ଧର ଚିତେ ଭୟେ ପଳାଇ ଅନ୍ତର୍ଗତେ ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ ନିଶ୍ଚୟ ସଞ୍ଚିଲା ଦଇବ କେହା ଅନ୍ୟଥା କରିବ ଯେ ପ୍ରତି ଆଶେ କଲି ଏହା ଲଭିତ ନ ପାରିଲି ତାହା ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ
ମାୟାରେ କରିବି ଉପାଏ, ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟ ମତି, ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବୋଇଲା ପ୍ରୀତିପଣେ, ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ମୁଁ ଯାଇ ଆସିବି ତୁରିତେ, ବିଚାରି ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର, ଜାଣୋଇ ଅନେକ ବିଚାର। ଯୁଦ୍ଧେ ଜିଣିବି କେଉଁ ବାଗେ, ବିଚାରି ଲେଉଟିବି ବେଗେ। ଏମନ୍ତ କହି ଦୈତ୍ୟନାଥ, ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟବୀର, ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତି, ରଥେ ଆବରି ବିଶ୍ୱପତି। କରନ୍ତି ଅସଂଖ୍ୟ କରଣ, ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର, ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ, ମାୟାରେ ହେଲା ଶିବ ରୂପ। ପଞ୍ଚବଦନ ଦଶଭୁଜ, ବିପୁଳ ବପୁ ଜ୍ୟୋତିରାଜ। କରେ ତ୍ରିଶୂଳ ପାଶୁପତ, ମୁଖରେ ତିନି ତିନି ନେତ୍ର। ଏମନ୍ତେ ପାଞ୍ଚ ଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି। ଭ୍ରୁକୁଟି କୁଟିଳ କପଳେ, ଅର୍ଦ୍ଧଶୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର, ସ୍ରବି ପଡ଼ୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳ, ଶ୍ରବଣେ ମର୍କତ କୁଣ୍ଡଳ। ଶ୍ଵେତ ବୃଷଭ ପୃଷ୍ଠ ଯୋଗେ, ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଘଞ୍ଚେ, ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ଶଙ୍ଖ ଶିଖେ ହୀରା, ରତ୍ନ ମୁକୁଟ ମଣି ତୋରା। କପାଳେ ଶୋହେ ସୁନା ଚାନ୍ଦ, ମଧ୍ୟେ ମାଣିକ୍ୟ ଅରବିନ୍ଦ। ଘାଗୁଡ଼ି ଗଣ୍ଠି ଗଣ୍ଠି ମାଳେ, ଲମ୍ବି ପଡ଼ିଛି ବକ୍ଷସ୍ଥଳେ। ପାଦ ନୂପୁର ଚାରି ସାଜେ, ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୁଳି, ପାରିଜାତକ ଫୁଲ ଫଳି। ସୁବର୍ଣ୍ଣ କଉଡ଼ି ସୁରେଖେ, ଦର୍ପଣ ପନ୍ତି ବେନି ପାଖେ। ଶ୍ଵେତ ଚାମର ପ୍ରାୟ ପୁଚ୍ଛ, ହର ବୃଷଭ ଉପଲକ୍ଷ। ଚାର ଉପରେ ଜଳନ୍ଧର, ଜାଣ ପ୍ରତ୍ୟକ୍ଷ ଦେବହର। ସଧୀରେ ବିଜେ ଲୀଳାବତୀ, କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ, ନୃତ୍ୟ କରନ୍ତି ଅଙ୍ଗ ଭଙ୍ଗେ। ଗଭୀର ତାନେ ଗୀତ ସ୍ୱରେ, ମଙ୍ଗଳ ଜୟ ଶଙ୍ଖ ପୁରେ। ତାଳ ମୃଦଙ୍ଗ ଯନ୍ତ୍ରର ବା, ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟେ ହୋଇ, ଅସୁର ଶିବ ପରେ ଯାଇ। ପାର୍ବତୀ ଦାସୀମାନେ ଆସି, ଥିଲେ ଯେ ସିଂହଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ, ଉଠି ଚାହିଁଲେ ରାଜମାର୍ଗେ। ଦେଖିଲେ ବିଜେ ବିଶ୍ୱନାଥେ, ଗୟସ ପୁଷ୍ପ ବୃଷ୍ଟି ପଥେ। ପଶୁବାହନେ ପଶୁପତି, ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି,
ଆସନ୍ତି ପଟୁଆରେ ପଡ଼ି। କେତେ ହେଁ ଦୂରେ ଶଙ୍ଖନାଦ, ଶୁଭୁଛି ଋଣ ଜୟ ବାଦ୍ୟ। ଏମନ୍ତ ଦେଖି ଦାସୀ ଗଣେ, ପାର୍ବତୀ ଆଗେ ତତକ୍ଷଣେ। କହିଲେ ଅନ୍ତପୁରେ ଯାଇ, ଭୋମାତ ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରି, ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ, ପ୍ରଭୁଙ୍କୁ ଅର୍ଘ୍ୟ ଦେବ ଆସ। ଏମନ୍ତ ଦାସୀ ମୁଖୁ ଶୁଣି, କନକ ଶୈଳ ଦୁଲଣି। ନିଜ ଆସନୁ ଉଠି ବେଗେ, କାଞ୍ଚନ ମାଳା ସଖୀ ସଙ୍ଗେ। ପୁରୁବାହାର ହୋଇ ଆସି, କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଦାସୀଙ୍କ କରେ ଅର୍ଘ୍ୟ ଥାଳି, ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର, ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଥିଲା ଶୁଣି ପୂର୍ବେ, ନାରଦ ବଚନ ପ୍ରଭାବେ। ସେହି ସ୍ୱରୂପ ଆଗେ ଦେଖି, ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି, ଶୁଦ୍ଧ ସୁବର୍ଣ୍ଣ ବନବାନ୍ତି। ଶରଦ ପୂର୍ଣ୍ଣ ଚନ୍ଦ୍ର ପ୍ରଭା, ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପହରଣ, ସୁରଙ୍ଗ ନେତ ଉପରାଣ। ବେନି ଲୋଚନ ରୂପ ଚାହିଁ, ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ, ଯେଶନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥାମଣି, ନାସାରେ ମୁକ୍ତା ଚାପ ସରି। ତା ଦେଖି ସାଗର ନନ୍ଦନ, ହୃଦୟେ ହୁଏ କୋପମାନ। କୁରଙ୍ଗୀ ଲୋଚନ ଅଞ୍ଜନ, ଦାନବ ଧୈର୍ଯ୍ୟ ଗଞ୍ଜନ। କନେ ତାଟଙ୍କ ବେନି ଦେଖି, ବନ୍ଦ ହୋଇଲା ବେନି ଆଖି। ନୀଳ କୁନ୍ତଳ କେଶ ଭାର, କୁସୁମ ଫୁଟି ଦିଶେ ଶିର। କନକ କମ୍ଭୁ କଣ୍ଠ ଦେଶେ, ମୁକ୍ତା ଚାପ ସରି ବସେ। ବାହେ ବାହୁଟି କରେ ଚୁଡ଼ି, କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି, କିରଣେ ଦୈତ୍ୟ ମନ ଭେଦି। ବେଳକୁ ବେଳ ମନ ମୋହେ, ଅନ୍ତରେ କାମ ଅଗ୍ନି ଦହେ। ପାଦର ଉଜଳକୁ ଚାହିଁ, ଯେଶନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ, ସେରବ ଘଣ୍ଟି ଧ୍ୱନି ପ୍ରାଏ। ଶୁଣି ଅସୁର ଶ୍ରୁତି ଫୁଟେ, ମନ ତା ରହିଲା ସଙ୍କଟେ। ତା ଦେଖି ଲବୋଧ କୁମାର, ପ୍ରହାରେ କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ, ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା, ବୃକ୍ଷୁ କି କୁସୁମ ଝଡ଼ିଲା। ଅସୁର ସେହି ପରକାରେ, ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚେ ମାୟା ଯତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେଶନ। ଦାସୀ ସହିତ ମହାମାଇ, ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା, କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ, ପୁଣି ହୋଇଲା ନିଜ ବେଶ। ରତ୍ନ କାଇଁଚ ରଥେ ବସି,
ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ପାଇଁ ମନେ ବ୍ୟଥା। ପୁଣି ଏକାନ୍ତ ସ୍ଥାନେ ବସି, ଧ୍ୟାନେ ଚିନ୍ତିଲେ ବ୍ରହ୍ମ ରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ, ପୁରୁ ବାହାରି ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି, ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚରେ ହୋଇ ଦୃଶ୍ୟ, ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ, ଆନନ୍ଦେ ଶିରେ କର ଦେଇ। ପାର୍ବତୀ ଉବାଚ ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ, ତତେ ଚିନ୍ତନ୍ତି ଯୋଗୀ ଜନେ। ତୋ ରୂପ ଧ୍ୟାନ ମାର୍ଗେ ଦେଖି, ଆତ୍ମାକୁ କରୁଥାନ୍ତି ସୁଖୀ। ଅନ୍ତେ ମିଳନ୍ତି ତ ଭୁବନେ, ନ ଯାନ୍ତି ଯମ ଦରଶନେ। ଏମନ୍ତ ମହିମା ତୋହର, ଶରଣ ଜନଙ୍କ ସଦର। ଯେ ଜନ କାଳ ଭୟେ ଡରି, ତୋର ଶରଣ ଆଶ୍ରେ କରି। ତାର ବିପତ୍ତି ଆଉ ନାହିଁ, ସକଳ ଲୋକାଶ୍ରୟ ତୁହି। ତୁ ଦେବୁ ଦେବ ନିରଞ୍ଜନ, ତୋର ଅଭାବେ ମୂର୍ଖ ଜନ। ସଂସାରେ ହେଉଥାନ୍ତି ଧନ୍ଦି, ଯେସନେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି, ତୁ ନାଥ ସର୍ବଚିନ୍ତାମଣି। ସକଳ ଜୀବ ପରେ ବସୁ, ସୁଜନ ରଖି ଦୃଷ୍ଟ ନାଶୁ। ଏଣୁ ତ ଦଇତ୍ୟାରି ବାନା, ଭକତ ହିତେ ବଜ୍ର ସେନା। ମୁନି ଯେ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ଅସୁର ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ସର୍ବ ସମ୍ପଦ କଲା ଚୂର, ତଥାପି ସେ ଲୋଭୀ ଅସୁର। ମତେ ଲୋଭିବ ବୋଲି କରି, ଏମନ୍ତ ମନରେ ବିଚାରି। ମାୟାରେ ଧରି ଶିବ ରୂପ, ମୋର ଭୁବନେ କୌଣପ। ନଷ୍ଟ ବେଭାର ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଧର୍ମ ଯେ କଲା ପ୍ରତିକାର, ନୋହିଲେ ସରନ୍ତା ବେଭାର। ତୁ ନାଥ ସର୍ବଧର୍ମ ଗୁରୁ, ମତେ ଯେ ରଖିଲୁ ଦୁସ୍ତରୁ। ଏବେ ମୁଁ କରିବି କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଭଲେ, ନିଶ୍ଚେ ସୁଜନେ ନାଶ ଗଲେ। ଅଧିକେ କି କହିବି ଆଉ, ଭୋ ପ୍ରଭୁ ବୁଝି ଆଜ୍ଞା ହେଉ। ଏମନ୍ତ ଦେବୀ ବାକ୍ୟ ଶୁଣି, ହସି କହନ୍ତି ଜମ୍ଭୁ ପାଣି। ଶୁଣ ଗୋ ଦେବୀ ଶାକମ୍ଭରୀ, ମାୟାକୁ ମାୟା କରି ପାରି। ମୋ ନାମ ମାୟାଧର ଯେଣୁ, ମାୟା ମୁଁ ନ ସହଇ ତେଣୁ। ବିଶେଷେ ସାଧୁଠାରେ ପୁଣି, ମାୟା କରନ୍ତି ଯେଉଁ ପ୍ରାଣୀ। ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତାବତ ସୁଖ ନାହିଁ ମୋର, କହନ୍ତି କରୁଣା ସାଗର। ଏବେ ଜଳନ୍ଧର ଆସି, ମାୟାରେ ତୁମ୍ଭ ପୁରେ ବସି। ଏବେ ଲୋଭିଲା ଯେଉଁ କାର୍ଯ୍ୟ, ଆମ୍ଭେ କରିବା ମାୟା ଆଜ। ସେ ଆଗ କଲା କର୍ମ ନାଶ, ପଛନ୍ତେ ନାହିଁ କିଛି ଦୋଷ।
ଯେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେହି ବୁଦ୍ଧି ତାର ଯୁବତୀ ସଦାଚାରେ ଦୈତ୍ୟ କ୍ଷୟ ନିପୁରେ ତାହା କରିବୁ ଆମ୍ଭେ ନାଶ ତେବେ ମରିବ ସିନ୍ଧୁ ଶିଷ। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ। ତ୍ରୟୋଦଶ ଅଧ୍ୟାୟ। ନାରଦ ଉବାଚ ଶୁଣ ରାଜନ ମନୁବଂଶୀ ବିଷ୍ଣୁ ଯେ ଶିବପୁରୁ ଆସି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାର ଠାରେ ସେ ମାୟା ଦେବେ ଅଗୋଚର ଶୁଣ କହିବା ନୃପବର ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମहिले ବୃନ୍ଦାବତୀ ଚିତ୍ତ ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ ଏମନ୍ତେ ନିଶି ଅନ୍ତର୍ଦ୍ଧାନ ନିଦ୍ରାରେ ଦେଖଇ ସ୍ୱପନ ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ କରଜର ବସ୍ତ୍ର ବିହୀନେ ମୁକ୍ତ କେଶ କଣ୍ଠରେ ମାଳା ରଙ୍ଗ ପୁଷ୍ପ ଆରୋହୀ ମହିଷ ବାହନ ଦକ୍ଷିଣେ ଦିଗକୁ ଗମନ ହସ୍ତରେ ଛିନ୍ନ ମୁଣ୍ଡ ଅଛି ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ ସମ୍ଭ୍ରମେ ମଣିଲା ଶକୁନ ବହୁଛି ଦକ୍ଷିଣା ପବନ ଡାହାଣ ନେତ୍ର କରେ ନୃତ୍ୟ ଦୂରରେ ଶୁଭିଲା ନିର୍ଘାତ ଉଲୁକା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି ପୁରୁ ବାହାରେ ଶିବାରାବେ ଶବଦ ଶୁଣି ସାନ ଧାବେ ଏମନ୍ତ ଉପଦ୍ରବ୍ୟ ଧ୍ୱନି ଶୁଣନ୍ତେ ଅସୁର କାମିନୀ ଭାଳଇ ମନର ବିଷାଦେ ଆବରଣ ଭଲଇ ନିଜେ ବସି ରଜନୀ ପୁହାଇଲା ପ୍ରଭାତେ ଶୁଭନ ଦେଖିଲା ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନକର ଉଦୟ କାଳେ ଶ୍ଵେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ ପାରୁ ସେ ତାରା ଗଣ ଦିଶେ ଶୋଣିତ ଧାରା ଶୂନୁ ଖସେ ଦିଗ ଦିଶନ୍ତି ଧୂମମୟେ ତା ଦେଖି ବୃନ୍ଦାବତୀ କାଏ ଭୟେ କମ୍ପଇ ଥରହର ଲୋଚନୁ ବହେ ଅଶ୍ରୁଧାର ପୁଣି ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ ମନରେ କରଇ ବିଚାର କାଳ ସ୍ୱରୂପୀ ବିଷଧର ଜୀବ ସଂଘାରେ ଯୋଗ ବଳେ ଧରଣୀ ଧ୍ୱଂସେ ଅନ୍ତରାଳେ ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଭାବେଶ୍ୱର ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି ଏକାହୁଁ ଜିଣିବେ ତାହାଙ୍କୁ ଏକଥା ନ ଆସେ ମନକୁ ନିଶ୍ଚୟ ହୋଇବ ଆପେ ନାଶ ଏକଥା ହେଉଅଛି ଦୃଶ୍ୟ କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ କାହିଁ ନ ରହେ ତାର ମନ ତେଜିଲା ଅସନ ବସନ ବେଗେ ସାରିଲା ନିତ୍ୟ କର୍ମ କ୍ଷଣ କ୍ଷଣକେ ମତି ଭ୍ରମ ଏକ ବସନ ଅଛି ପିନ୍ଧି ଲୋଟଣି ଛନ୍ଦେ କେଶ ବାନ୍ଧି ସଙ୍ଗତେ ଘେନିବେନି ସଖୀ ପୁରୁ ବାହାର ଚନ୍ଦ୍ରମୁଖୀ ଗୋଗଷ୍ଟେ ହେଲା ପରବେଶ ତହିଁ ନ ଦେଖି ସୁଖ ଲେଶ ବେଗେ ତା ବାହାର ହେଲା ତହୁଁ ତ୍ରିପୁଣ୍ଡ ଗଳୁ ଅଛି ତହୁଁ ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି ପ୍ରତି ଆଗମେ ଅନୁସର ସରି ଚିତ୍ତନ ପାରେ ସ୍ଥିର କରି
ନିଶ୍ଚୟ ପ୍ରମାଦ ବୋଲି ଭାଳି ଜଗତ ମଣୁଅଛି ସଳି। ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ର ବାହାରେ ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି। ପଶିଲା ଯାଇ ବନ ଘରେ ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦଶ ଦିଗକୁ ଚାହିଁ କାନ୍ଦି। ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ତୁରି। ବନେ ବୁଲଇ ଦୁଃଖେ ପଡ଼ି ବିଷ୍ଣୁ ମାୟାରେ ବୁଦ୍ଧି ହଡ଼ି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନି ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷ୍ଣ ନଖ। ଉତ୍ସର୍ଗ କଣ୍ଠ ପୁଷ୍ପ ହନୁ ପର୍ବତ ପ୍ରାୟ ଦିଶେ ତନୁ। ମୁକୁଳା ସେକ ଉଚ୍ଚ ଆଖି ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି। ପାଟି ବିସ୍ତାରି ଧାଇଁଛନ୍ତି ତା ଦେଖି ଭୟେ ବୃନ୍ଦାବତୀ। ବେନି ସଜନି ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି। ଅପୂର୍ବ ରୂପ ଦିବ୍ୟ ଶୋଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା। କଣ୍ଠେ କୁଣ୍ଡଳ ଶିରେ ଜଟା ପିନ୍ଧିଛି ତମ୍ଭାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ ମଉନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଜ୍ୟୋତି ଆଗେ ଦେଖି ବୃନ୍ଦା ସହିତେ ତିନି ସଖୀ। ଶରଣ ଗଲେ ତାଙ୍କ ପାଶେ ଅସୁରେ ଦେଖିଲେ ପ୍ରତ୍ୟକ୍ଷେ। ଆତଙ୍କେ ଡାକନ୍ତି ତରୁଣୀ ମୁନି ଚାହିଁଲେ ତାହା ଶୁଣି। ହସ୍ତ ଉଞ୍ଚାଇ ହୁଁ ହୁଁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦେ ବୃନ୍ଦାବୁଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଇଲା ଶୁଣି ମା ଗୋସାଇଁ। ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ ତୁମ୍ଭେ ସର୍ବଜ୍ଞ ତପବନ୍ତ। ତୃତୀୟ କାଳ କଥା ଜାଣ ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ସପନ ମୋର ସ୍ୱାମୀର କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ ବିଷ ପିତା। ବୁଲଇ ବାତୁଳ ସ୍ୱଭାବେ ତୁମ୍ଭକୁ ଭେଟିଲଇଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗଣି। ନିଶ୍ୱାସ ଛାଡ଼ି ଊର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ। ଗିରି କନ୍ଦର ପ୍ରାୟ ଦିଶି ପବନୁ ବେଗେ ଖସି ଆସି। ତାହାଙ୍କ କରେ ମୃତ୍ୟୁ ପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ। ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ ସର୍ବଶକୁନ ତାର ଦେହେ। ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛିନ୍ନ ହୋଏ ତନୁ। ଭୂମିରେ ପଡ଼ିଅଛି ଲୋଳି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ। କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ତାଡ଼ି। ପୁଣି ସାଉଁଟି ସ୍ୱାମୀ ଶିର ନିରୀଖି କରେ ହାହାକାର। ତା ବେନି ସଖୀ ଛାତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋ ନାଥ ମୋର ପ୍ରାଣ ନାହା ରିପୁ ମର୍ଦ୍ଦନ ତୋର ବାହା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦ୍ଦଶ ମହି। ଅଭରି ବଳ ଧୂମ କେତୁ କେତତେ ଦେଲେ ଅପମୃତ୍ୟୁ।
एते अवस्था तोर चाही मो प्राण अछि किंपा रही तू जेन देखु मोर दुख जीवन्ते देलु केते सुख से ऋण सुझिबी के मन्ते भोनाथ घेनी जाओ मोते तोर जीवन अछि जही मो प्राण बेगे पशु तही मोर शरीरे तोर पिंडे दहन हेउ अग्निकुंडे एकथा करी बई बेगे बुद्धि तो दिशु नाही आगे तू नाथ राज राजेश्वर तोर बांधव चक्रधर इंद्रादि दश दिग पाळे सुर असुर नर मेळे ए सर्वे तोर बसवर्ती एबे पाइलु एते शास्ति किंपा अनीति कर्म कलु ईश्वर अपराधी हेलु से शिव नारी महासती तार हरणे कलु मती एणु तो मरण उचित मुझे पाड़िछि सतीव्रत ए धर्म केणे गला मोर देखिली मृत पिंड तोर एणु मु न जाई परते भमुनि कह कि ना मते अन्याय नाही मोर मने विधवा होइबि केसने मुनि बोलंती शुण सती जेबे स्वधर्मे तोर मति तेबे वर्तिब तोर नाहा शुण संचय अछि जाहा जगत ईश्वर पुरुष से जाहा कहिछंती नाश रणे तो पति मुंड काटी ता भृत्य नंदी जे भ्रुकुटी सब चढ़ाई तार हाथे से आनी पकाइले एथे प्रत्येक देखु अछि सब केमंते बोली बाजीब ए वाक्य शुणी वृंदावती मुनि रे कला से विनती ताहांक आगे मुंड थोई साष्टांगे प्राय पड़ी सोई पुणी उठिला तत्क्षण हस्तरे साउंटी तीरण कपाळे जोड़िबे निकर बोइला शुण मुनिवर तुम्भे प्रत्यक्ष ब्रह्मवेता विष्णु समाने वरदाता मोर भक्ति तुम्भे घेन स्वामी की दिय जीवदान एमंत कही पुणी पुणी प्रणाम करई तरुणी तार विनय भाव देखी मुनि बोइले बुझी आखि क्षणे विष्णु को ध्यान कर जियाई देबा तोर बर एमंत शुणी तिनि सखी बसने निबेसिले आखि से मुनि मृत पिंड तुले तक्षणे अंतर्ध्यान हेले आसी मिलिला जलंधर धनु नाराच धरी कर कटी किंकिणी नाद शुणी तुरीते चाहिले तरुणी प्रत्यक्ष जलंधर मूर्ति देखी आनंद वृंदावती उत्सुक करी पंचमन दरिद्र जेन्हे कोटि धन सुरंग चूड़ फल चाही बालके जेन्हे दूरु धाई सही प्रकारे वृंदावती सनिधे देखी निज पति निर्भय कला आलिंगन बदने देला चुंबदान पुलके रमा बळी गात्रे आनंदे अश्रु जल नेत्रे स्नेह बल्लभ मुख चाही बोलई तुम्भे थिल काहीं तुम्भଙ୍କୁ न देखी मन दग्ध पटल जेसन तेमंत होई पड़ुथिला आजी से दुख दूर गला तुम्भे जे थिल घर रणे छेदन होई शिव बाणे बानर आणी मृत पिंड मो आगे देला बेनी खंड एठारे थिले एक ज्योति मु तांकु कलई भकति तेणु से होईन प्रसन्न तुम्भଙ୍କୁ देले जीवदान मोर कामना सिद्ध करी सेकेणे गले तपचारी तुम्भे तो पाइल जीवन एकथा मोर बड़ पुण्य एबे पुरकु चाल जीवा गहन बने किंपा थीबा वृंदावचन कने शुणी महापुरुष वाक्य भणी हे प्रिया शुण सावधाने सर्वकुशल तर पुण्ये मरणु जियाइलु मते कि पटांतर देब्या तते एबे तू मोर बोल घेन ए जे
ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ତେ। ସମର ଶ୍ରମ ଦେହୁ ହରି ବିଜେ କରିବା ମନେ ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି। ଏମନ୍ତେ ଗଲା ଷଡ଼ ମାସ ଶରତ ଋତୁ ପରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପାତିବ୍ରତ୍ୟ କରି ନାଶ ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାରି କଲେ ହରି ଏ ସତୀ ହୋଇଲା ଦୋଚାରି। ସ୍ୱଧର୍ମ ପଣ କଲା ଦୂର ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ପା ଥିବ। ଏତେ ବିଚାରି ନର ହରି ବୃନ୍ଦାଙ୍କୁ କୋଳେଛନ୍ତି ଧରି। ମାୟା ମୂରତି ଉପଖିଲେ ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ। ଲେଉଟି ଚାହିଁଲା ନିରେଖି କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ବିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପ ବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ସକାଶେ ପୀତାମ୍ବର ମଧ୍ୟ ଦେଶେ। ଆଜାନୁଲମ୍ବେ ଭୁଜ ଚାରି ଧନୁ ନାରାଚ ଗଦା ଧରି। ଆମ୍ବୁଜ ପୁଷ୍ପ ଏକକରେ ମଣି ମୁକୁଟ ଶହେ ଶିରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା ଆଦିତ୍ୟ ପ୍ରାୟେ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ ନିଶି ଗର୍ଭରେ ଯେହ୍ନେ ଇନ୍ଦୁ। କଣ୍ଠେ ଲମ୍ଭଇ ବନମାଳ ବିଦ ବାହୁଟି ଭୁଜମୂଳ। ଅଙ୍ଗୁଳି ମାନଙ୍କରେ ମୁଦି ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପେ ବ୍ରହ୍ମରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ ବୋଇଲା ଧିକ ତୋର ରୂପ। ଧିକ ତୋହର ପ୍ରଭୁପଣ ତୁ ଯେ ସଂସାରେ ବଡ଼ ଜଣ। ସକଳ ଧର୍ମ ପ୍ରତିପାଳୁ ତୁ ପରାପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି କେଶନେ। ମୋ ପ୍ରତି ବାନ୍ଧବ ବେଭାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସୁହୃଦ ଫୁଲ ଫଳ ଦେଲୁ ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା ଏବେ ଜାଣିଲି ତୋର ମାୟା। ଯେ ବଣ ବେନି ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ। ଯେ ଋଷି କରୁଥିଲା ତପ ଯେବେ ନିମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ ଏ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ ଏଡ଼େ କପଟ କିମ୍ପା ମତେ। କପଟେ ହରିଲୁ ମତପ ଏବେ ତୁ ଘେନ ମୋର ସାପ। ତୋର ଭାରି ଯା ନାମ ଶିରି ତାକୁ ଅସୁର ନେବ ହରି। ମତେ ଭଣ୍ଡିଲୁ ଯେଉଁ ବାଗେ ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିରେ ବେନି ତୋ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯଦି ବେଶ ଧରି ମତେ ଭଣ୍ଡିଲୁ ମାୟା କରି। ଧର୍ମ ପୁରାଣ ଯେବେ ସତ ଏ ତୋତେ ହେଉ ପରାପତ। ମତେ ଯେ କଲୁ ବିଡ଼ମ୍ବନ ଏ ଦେହ ହେଲା ଅକାରଣ। ମୁଁ ଏହା ନ ରଖିବି ଆଉ ତୋର ଉପରେ ହତ୍ୟା ହେଉ।
ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟତି। ବନେ ଯେ ଥିଲା କାଷ୍ଠ ରାଶି ଅନଳ ସେ କୁଢ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ଶର୍ମା ଯନ୍ତି କର। ବୋଲନ୍ତି ନ ପଡ଼ ନଳେ ତ ପ୍ରତିବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭାଳ ଆମ୍ଭେ କରିବା ସବୁ ଭଲ। ଏମନ୍ତ ଗୋବିନ୍ଦ ବଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ। ହବ୍ୟ ବାହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମିତ ହୋଇ ଲକ୍ଷ୍ମୀପତି। ଅଙ୍ଗେ ତା ଭସ୍ମ ରାଶି ବଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଜଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ये ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ।